ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲେଖିବା ରଚନା ସରସ୍ୱତୀ ପୂଜା। ଉପକ୍ରମ ମା ସରସ୍ୱତୀ ବିଦ୍ୟାଦାୟିନୀ। ପ୍ରତିବର୍ଷ ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ଏହି ପୂଜା ଅନୁଷ୍ଠିତ ହୁଏ। ଇଂରାଜୀ ମାସ ଅନୁସାରେ ଏହା ସାଧାରଣତଃ ଜାନୁଆରୀ କିମ୍ବା ଫେବୃଆରୀ ମାସରେ ପାଳିତ ହୁଏ। ଏହାକୁ କେହି କେହି ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ କହନ୍ତି। ବର୍ଣ୍ଣନା ସରସ୍ୱତୀ ପୂଜା ପ୍ରାଚୀନ କାଳରୁ ହୋଇ ଆସୁଥିବା ଏକ ମହାନ ପର୍ବ। ବିଦ୍ୟାଳୟ, କାର୍ଯ୍ୟାଳୟ ତଥା ଘରେ ମଧ୍ୟ ଏହି ପୂଜା ସଞ୍ଚନ କରାଯାଏ। ପୂଜା ପୂର୍ବରୁ ପୂଜା ଗୃହଟି ପରିଷ୍କାର, ବିଦ୍ୟାଳୟ ଚାରିପାଖ ପରିଷ୍କାର କରାଯାଏ। ଉଚ୍ଚ ଶ୍ରେଣୀର ପିଲାମାନେ ଏହି ପୂଜାର ଦାୟିତ୍ୱ ନିଅନ୍ତି। ପୂଜା ଗୃହରେ ଉପହାରେ ରଙ୍ଗୀନ କାଗଜରେ ସଜା ହୁଏ। ପୂଜା ପୂର୍ବରୁ ମୂର୍ତ୍ତି ଅଣାଯାଏ। ପୂଜା ସାମଗ୍ରୀ ଯୋଗାଡ଼ କରାଯାଏ। ପିଲାମାନେ ପୂଜା ଦିନ ନୂଆ ପୋଷାକ ପିନ୍ଧି ପୂଜା ଥାଳି ଭୋଗ ଧରି ସ୍କୁଲକୁ ଆସନ୍ତି। ପୂଜକ ଆସି ପୂଜା କରନ୍ତି। ଧୂପ ଦୀପ ଓ ଝୁଣା ଗନ୍ଧରେ ପୂଜା କୋଠରୀ ମହକି ଉଠେ। ଘଣ୍ଟ ଘଣ୍ଟା ଘଣ୍ଟି ଶବ୍ଦରେ ଏକ ଭକ୍ତିର ଭାବ ମନରେ ସୃଷ୍ଟି ହୁଏ। ପିଲାମାନଙ୍କର ପୂଜା ଥାଳି ବା ଭୋଗ ଥାଳି ପୂଜା କରାଯାଏ। ଏହାପରେ ସମସ୍ତେ ମିଶି ପୁଷ୍ପାଞ୍ଜଳି ଦିଅନ୍ତି। ପିଲାମାନେ, ଶିକ୍ଷକମାନେ ସମସ୍ତେ ଭୋଗ ଖାଆନ୍ତି। ମା ସରସ୍ୱତୀଙ୍କୁ ପ୍ରଣାମ କରନ୍ତି। ସମସ୍ତେ ଘରକୁ ଫେରନ୍ତି। ପରଦିନ ସକାଳେ ଦେବୀଙ୍କର ମୂର୍ତ୍ତିକୁ ବିସର୍ଜନ କରାଇ ଦିଆଯାଏ। ଶେଷ କଥା, ଦେବୀ ସରସ୍ୱତୀ ଦେବୀ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ପୂଜା ଅର୍ଚ୍ଚନା ମନରେ ଭକ୍ତିଭାବ ଭରିଦିଏ। ଧନ୍ୟବାଦ ପିଲାମାନେ ଭିଡ଼ିଓଟିକୁ ଦେଖିଥିବାରୁ।